କିଛି କଥା ଏମିତି ବି ଥାଏ ଯାହାକୁ କହି ହୁଏ ନା ଲେଖି ହୁଏ। ଯାହା ପ୍ରତି ସଚ୍ଚା ପ୍ରେମ ଥିବ ତା ଆଖିରେ ଦେଖି ହୁଏ। ପ୍ରେମ କେତେ ସୁନ୍ଦର ହେଲେ ତାକୁ ଦେଖି ହୁଏନି। ଭଲ ହୃଦୟ ଥିବା ବାଲା ହିଁ ଅନୁଭବ କରିପାରେ। ଜଣଙ୍କ ବିନା ରହି ନ ପାରିବା ମାନେ ନୁହେଁ ଯେ ସେଇଟା ପ୍ରେମ ହିଁ କୁହାଯିବ, ଆଦତ ବି ହୋଇଥାଏ। ପ୍ରକୃତ ପ୍ରେମ ତ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ଯୌବନ ନଥାଏ, ହେଲେ ସେତିକି ହିଁ ଭଲ ପାଇବା ସେତେବେଳେ ବି ଥାଏ। କାହାଠାରୁ କିଛି ଆଶା କରିବା ଅପେକ୍ଷା ନିଜକୁ ହିଁ ଅନ୍ୟର ଆଶା ବନେଇ ନେବା ଜୀବନକୁ ଖୁସିରେ ବଞ୍ଚିବାରେ ସହଜ କରିଦିଏ। ଧୋକା ସେମାନଙ୍କୁ ମିଳେ ଯେଉଁମାନେ ପ୍ରେମ କରନ୍ତି। ସଫଳ ସେମାନଙ୍କର ହୁଏ ଯେଉଁମାନଙ୍କୁ ପ୍ରେମ ହେଇଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଏହି ଚ୍ୟାନେଲରେ ଆପଣ ନୂଆ ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।